ମାନେ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମୋତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ କୁ ମୋତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି। ତେଣୁ ମୁଁ ଆଜି ଆସିଛି କିଛି ସୁଧାରିବା ପାଇଁ, ଏବଂ ମୁଁ ମୋତେ ଆଜି ଜିଉ ଦେଇଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀ ମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଜିଉ ଦେଇଗିରି ନିର୍ବାଚନ ମଣ୍ଡଳୀର କିଛି କାମ କରିଥିଲା ବୋଲି।